ନାଁ ହେଉଛି ଏଲ.ଇଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଡ଼ପୁର ଗୋପନାଥପୁର ରହେ। ମୁଁ ବର୍ତ୍ତମାନ ଆପଣମାନେ ଜାଣିଥିବେ 22 ଜାନୁଆରୀକୁ ଯେଉଁ ଆମ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତେଣୁ ମୁଁ ତାକୁ ନେଇକି ମୁଁ ଗୋଟେ ଛୋଟିଆ ଆମର ଯେଉଁ 5.5 ଇଞ୍ଚର ଗୋଟେ ପେପରକୁ ନେଇକି ମୁଁ ମନ୍ଦିର କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ମ୍ୟାଚ୍ ଷ୍ଟିକ୍ସ ଆଉ ଚକ୍ପିସ୍। ଏ କାମକୁ ନେଇକି ମୁଁ ଏକୁ ନେଇକି ମୁଁ ଏଇ ଯେଉଁ କାମଟା କରିଛି, ଆଉ ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ଆଉ ମୁଁ ଆପଣମାନେ ଜାଣିଥିବେ ସମସ୍ତେ 22 ଜାନୁଆରୀକୁ ମାନେ ସମସ୍ତେ ନିଜେ ନିଜେ ଘରେ ଦୀପ ଜାଳିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।